ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଏଇ ଛୋଟ ମିନି ବ୍ଲଗକୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ସାଙ୍ଗମାନେ, ଆମେମାନେ ଏବେ ଗୋଟେ ସୁନ୍ଦର ପାର୍କକୁ ଆସିଯାଇଛୁ। ବହୁତ ସୁନ୍ଦର ପାର୍କଟା। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଯଦି ସ୍କିପ୍ କରିଦେବେ, କିଛି ଭଲ ଲାଗିବନି। ଏତେ ସୁନ୍ଦର ଲାଗୁଛି ପାର୍କଟା। ମାନେ ଆପଣମାନେ ନିଶ୍ଚୟ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ସ୍କିପ୍ କରିଦେବେ ନା, କିଛି ଟିକେ ବି ଭଲ ଲାଗିବନି। କାହିଁକି ନା ସ୍କିପ୍ କଲେ କ'ଣ ଜାଣିପାରିବେ? ଯଦି ସମ୍ପୂର୍ଣ୍ଣ ପାର୍କକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଭାଇମାନେ, ଚାରିପଟେ କେତେ ଲୋକ ବାକ, ମାନେ ଏତେ ଲୋକ ବାକ ଯିବା ଆସିବା କରୁଛନ୍ତି ଏତେ ସୁନ୍ଦର ପାର୍କ ଭିତରେ। ଆପଣମାନେ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ ଚାରିପଟେ କେତେ ଲୋକ ବାକ। ତାପରେ ବସିବା ପାଇଁ ବହୁତ ସୁବିଧା କରିଦିଆଯାଇଛି। ଯେଉଁପଟିକି ଯେଉଁଆଡ଼େ ଯାଆନ୍ତୁ ନା, ବସିବା ପାଇଁ ସୁବିଧା କରିଦିଆଯାଇଛି। ଆଉ ପ୍ଲେସ୍ଟା ଚାରିପଟିକି ଏଇଭଳିଆ କରିଦିଆଯାଇଛି, ମାନେ ଯଦି ବର୍ଷା ହେଇଗଲା, କାଦୁଅ ହେବାର ଚାନ୍ସ ନାହିଁ। ଏଇ ଯେଉଁ ପ୍ଲେସ୍ ଉପରେ ଆପଣମାନେ ନିଶ୍ଚୟ ଚାରିପଟେ ବୁଲିପାରିବେ। ଏତେ ସୁବିଧା କରିଦିଆଯାଇଛି। ଆଉ ଲୋକ ବାକ ତ କହିଲେ ପ୍ରବଳ ଭାଇ। ଆଉ ଯୁଆଡ଼େ ଯିବେ, ଲୋକ ବାକ ପ୍ରବଳ। कहाँ से आते हैं? ଆଉ ଗଛପତ୍ର ଏତେ ସାଇଜ୍ ଭାବେ ଲଗାହେଇଛି, ଟିକେ ଖରା ବି ଆସିବା ଚାନ୍ସ ନାହିଁ। ଏତେ ସୁନ୍ଦର ଲାଗୁଛି ଭାଇ ପାର୍କଟା। ଆପଣମାନେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଛୋଟ ପିଲା ବି ଦୋଳି ଖେଳିବା ପାଇଁ, ଆଉ ଛୋଟ ପିଲା ଖେଳିବା ପାଇଁ ସୁବିଧା ବି କରିଦେଇଛି। ଏପଟେ ଦୋଳି ଖେଳିବା ପାଇଁ, ଏପଟେ ଛୋଟ ପିଲା ଖେଳିବା ପାଇଁ। ଦେଖିଲେ ଭାଇମାନେ, କେତେ ସୁନ୍ଦର ପାର୍କଟା। ଆପଣମାନେ रुको जरा, ଲାଷ୍ଟ ପର୍ଯ୍ୟନ୍ତ सबर ଦେଖନ୍ତୁ। करो। ଯଦି ଭଲ ଲାଗେ, ଲାଇକ୍ ଗୋଟେ, କମେଣ୍ଟ ଗୋଟେ କରିଦେବେ ନିଶ୍ଚୟ। ଭାଇମାନେ, ଦେଖିଲେ ତ କେତେ ସୁନ୍ଦର ପାର୍କଟା? ବହୁତ ଭଲ ଲାଗୁଛି ନା? ନିଶ୍ଚୟ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଗୋଟେ କରିବେ। ରଖୁଛି ଭାଇ, ଜୟ ଜଗନ୍ନାଥ।